ନାହିଁ କିଏ ଜାଣିଛି ନିଜର ଆୟୁଷ ଉପରେ କିଏ କେବେ ବିଶ୍ୱାସ ଅଛି କେତେବେଳେ ମରିବା ଆମେ ସେ କଥା କିଏ ଜାଣିନି ନା ନା ତେଣୁ କରି ଏ ଚୈତନ୍ୟ ମନକୁ କହୁଛି ଆରେ ମୂଢ ମନ ଜଗନ୍ନାଥଙ୍କର ନାମଟା ଯଦି ତୋର ମୁଖରେ ଉଚ୍ଚାରଣ ହେବ ତତେ ଆଉ ଜମଦଣ୍ଡ ନାହିଁ ନାହିଁ କାହିଁକି ଆରେ ତୁ ମାତୃ ଗର୍ଭରେ ସତ୍ୟ କରିଛୁ କଣ ତୋର କଣ ମନେ ନାହିଁ ତୁ ଯେତେବେଳେ ମାତୃ ଗର୍ଭରେ ସତ୍ୟ କରିଥିଲୁ ଏ କଥା ତୋର କଣ ମନେ ନାହିଁ ଯେ ସମଗ୍ର ଦାସଙ୍କର ଲେଖା ଆରେ ଯେତେବେଳେ ମାତୃ ଗର୍ଭେ ହେଲୁ ସଂସାର ଯେତେବେଳେ ମାତୃ ଗର୍ଭେ ହେଲୁ ସଂସାର ଗୁଣାକାର ଭୂମି ସେ ଯେ ନାହିଁ ଆକାର ପ୍ରଥମ ମାସେ ତୁ ଯେ ହେଲୁ ଭାବରବର୍ଣ୍ଣ ଦ୍ୱିତୀୟ ମାସେ ତୁ ହିଁ ଜଳରେ ସଜିମିନ ଅଷ୍ଟମୀ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ ନୂଆ ମୋର ତେଣ ସବୁ ଆଉ ମାତୃ ଗର୍ଭ କଥା ମନେ ରହିଲା ନାହିଁ ସଂସାରକୁ ଆସିଲେ ଲାଗିଲା କଣ ଆମକୁ ମୋହିତ ମୋହ ଜାଳେଣ ପୁତ୍ର ଦ୍ୱାରା ଘଣ୍ଟା ଘଣ୍ଟା ଧରି ଯେଉଁ ଗୀତ ଗାଇବା ଗୀତ ଆଉ ଆମକୁ ଅଳ୍ପ ସମୟରେ ସମୟ ପାଉନି ଅଥଚ ମଧ୍ୟ ତାକୁ ସ୍ୱଳ୍ପ ସମୟ ଭିତରେ ସାରାଂଶଟା କେବଳ ଆଣୁଛି କି ମନୁଷ୍ୟ ଜନ୍ମଟା କାହିଁକି ଭାରତର ତତ୍ତ୍ୱ କ'ଣ ଆର ଇତିହାସ କ'ଣ ଆଜି ଟିକେ ଆପଣଙ୍କୁ ସୂଚାଇ ଦେବି ତାପରେ ବିଷୟବସ୍ତୁକୁ ମଧ୍ୟ ସଂକେତ ଆସିଲା ଅଳ୍ପ ସମୟରେ ମୁଁ ସାରିବି ଏ ମନୁଷ୍ୟ ଜନ୍ମ ଯେତେବେଳେ କି ଭଗବାନ